Happy birthday to you. Happy birthday to you. Happy birthday dear ମାମୁନର ମାମା ଇନି ଆସି ବାର୍ଥଡେ ପାଳିବା ପାଇଁ ତା ଝିଅର ତା ବାବା ମାମନର ଆଜି ଜନ୍ମଦିନ ହେଇଥିଲା ବହୁତ ସାରା ଗିଫ୍ଟ ତାର ଆଇଛି ଭାରି ଫୁଲେଇ ହଉଛି ତା ବାବା ମାମା ଆସିଛନ୍ତି ଆଜି ତା ବାର୍ଥଡେରେ ଆଉ ସବୁ କେତେ ସାରା ଗିଫ୍ଟ ମିଳିଛି ବବଲୁ ପାଇଁ କିଛି ଖାଇବା ନେଉଛି ତାକୁ ଖାଇବାକୁ ଦେବା ଆଉ ସେଠି ଖାଇକିନା କେତେ ଖୁସି ହବ ବବଲୁ ଏଇଟା କ'ଣ କିଏ ଖାଇବ ଏଇଟା କିଏ ଖାଇବ କେତେ ଭଲ ପାଉଛୁ ତୁ କଥା କହୁଛୁ କିଏ ଖାଇବ ଶୀଘ୍ର କଥା କହୁନୁ ତମେ ଖାଇବ ଖାଉ ବିସ୍କୁଟ ଦେଇଥିଲୁ ଖାଉ ଖାଉ କ'ଣ ଏଇଟା କାହିଁ କାନ୍ଦିଲା କାହିଁକି ତୁ ଖାଇକି ରହିଛୁ ଅଧେ କାନ୍ଦୁ କାହିଁକି କ'ଣ ଜାଣିପାରୁଛୁ ଭଲ ଜିନିଷ ଝିଅ ନେଇଗଲା ରହିଥା ମୁଁ ଛତିଆ ଆଣିନା କ'ଣ ମିଠା ଟିକେ ଦଉନା ଖା ଖାଇଦିଅ ଖାଇଦିଅ କିଏ ଖାଇବ ମିଠା କିଏ ଖାଇବ ସେଠି ସେଠି ଦିଅ ସେ ଖାଇଦେବି କହୁଛ ଖାଉଛି ରହିଲେ ରୁଟି କରିନି ସେ ଖାଇବ ମିଠାଟେ ଖାଲି ଦେଇଦେ ଆଉ ଦଶହରା କୁହନ୍ତୁ ମୁଁ ନେବା ପାଇଁ ଆସିବୁନି ଆର ମାସରେ ପୁରା ଏ ମାସରେ ସରିଲା ସରିଲା ଆର ମାସରେ ଆଉ ଆପଣ କାନ୍ଦିଲା ହବ କି କାନ୍ଦୁଛୁ କାନ୍ଦୁଛୁ ମାମନ କାନ୍ଦୁଛୁ ଆଉ କେବେ ବି ଆସିବା ନାହିଁ ବନ୍ଦ କରିଦେବି ମାମା ବାବାଙ୍କୁ ସତ କହ କାନ୍ଦୁଛୁ ନାଇଁ ମ ମୁଁ ଅନେଇଲୁ ଏପଟୁ ଉଠିଆଲୁ ଏପଟୁ ଉଠିଆଲୁ ହଁ ଏଇ ମାସରେ ଆଉ ଏଇ ମାସରେ ଆସିବୁ ଆଉ ଥରେ ଝୁଅ ଆଉ ଥରେ ଶୋକ କରିବ ହେଲା ନାଇଁ ସେ ମୋ ଝିଅ ଡକ୍ଟର ହବାର ଅଛି ମୁଁ କହିଲି କାହିଁ କାନ୍ଦିବାରେ କ'ଣ ଅଛି ମାଇଲା କାନ୍ଦ କେମିତି କାନ୍ଦ ମାଇଲା ତୁ ମନା କରିଥିଲୁ କାନ୍ଦିବୁନୁ କାନ୍ଦିଲେ ପାଠର ପୁଣି ଭୁଲି ହେଇଯିବ ବୁଝିପାରିଲ କଲ୍ କରିବିନି ଆଉ କିଏ ଅଛି ଯେ ଆମର କାହିଁ ଫୋନ୍ କରିବି କାହିଁ ଫୋନ୍ କରିବି ମୁଁ କାହିଁ ଫୋନ୍ କରିବି କାନ୍ଦିବ କି ସକେଇଲା ମୋ ସୁନା ଝିଅଟା ଝିଅ ଇଆଡ଼େ ମୁଁ କହୁଛି ଏ ଧନ ତୁ ମନା କରିଥିଲୁ କାନ୍ଦିବୁନି ତୋ କଥା ତ ଠିକ ନାହିଁ ଧନ ନାଇଁ ମୋର କାନ୍ଦ ଉଠେଇ ଦଉଛି କାନ୍ଦ ଉଠେଇ ଦଉଛି ଅନେଇଲୁ ମାମା ମୁଁ ଦେଖିଆ କାନ୍ଦ ଉଠେଇ ଦଉଛି କାନ୍ଦ ଉଠେଇଲା ଆଉ ମାମା ବାବା ଆସିଲେ ତ ଆସୁଛନ୍ତି ବୋଲି କାନ୍ଦ ଉଠୁଛି ତ ଆଉ ଆସିବାର ନାହିଁ ନ ଆସିଲେ କାନ୍ଦ ବନ୍ଦ ରହିଥିବ ନା ନାଇଁ କହ କାନ୍ଦ ଉଠେଇ ଦଉଛି ହସି ହସି କହ ସତ କହୁଛ ତ ଏବେ ଆସିବ କାନ୍ଦ ଉଠେଇବ ଆର ମାସରେ ଅଛି ନି ଏଇ ମାସରେ ହଁ ଏଇଟା ଏ ମାସରେ ଗଲାନି ଏଇଟା କୋଉ ମାସ କହି ସେପ୍ଟେମ୍ବର ଦଶହରା ହେଲେ ଆସିବ ଦଶହରାକୁ ଆଉ ଅକ୍ଟୋବର ହବ ଆସିଲା ମାନେ ଏଇ ସେପ୍ଟେମ୍ବରରେ ଆଉ ଥରେ ଆସିବ କି ସେପ୍ଟେମ୍ବର ଲାଷ୍ଟ ଦଶହରା ହେଲେ ଆସିବା କ'ଣ ଟିକେ ମନେ କିଛି ଲାଭ
କାନ୍ଦିଲେ ଏଥର ମାମା ବାବାର ଶେଷ ଆଉ ଆସିବାର ନାହିଁ କି କାନ୍ଦେ ମୋତେ ଆଉ ଟେନସନ୍ ଦେବ ପାଠ ଭୁଲିଯିବ। କାନ୍ଦିଲେ ପାଠ ବୁଲିଯିବ ସବୁବେଳେ କାନ୍ଦେ ତ ମନେ ରହିବ ମାମା ବାବା ଆଗେ ଆଗେ ଚାଲିଲେ ହେଲମେଟ୍ ଧରିକି ନାଣ୍ଡି ମୁଁ ଠିକ୍ ଅଛି ନା ଏବେ ଠିକ୍ ଅଛ ଆଉ କାନ୍ଦ ଉଠଉନି ତ ହଁ ଅନେଇଲ ହସି ହସି କୁହ ତମେ ଠିକ୍ ଅଛି ମୁଁ ଠିକ୍ ଅଛି। ହସି ହସି ପୁରା ଜୋରସେ ହସ ମାରିବୁନି ତ? ନା ଜୋରସେ ହସ ଜୋରସେ ହସ ମାରୁନି ନା। ମାରିବିନି ତ ମାରେନି ଜୋରସେ ହସ ତ ହସିବାକୁ କହୁଛି ଜୋରସେ ହସ ମାରୁ ମାମା ତମେ ଖୁସିରେ ଯାଅ ମୁଁ ଭଲ ଅଛି କହିଦେ କହୁନ ମାମା ତମେ ଖୁସିରେ ଯାଅ ମୁଁ ଭଲ ଅଛି। ଏଇଆ ଝିଅ ହସିଲା ଜୋର ହସ ହସୁନୁ ହସୁଛି ବା। cool ବାଃ ପାଥାଡି ସିନ୍ ମାମନର ଆଜି ପାଥାଡି ସିନ୍ ନା କହିଲାନି ଫିଙ୍ଗି ଦେଇଥାନ୍ତ ବା। ଆଖିଟା ପୁରା ଠିକ୍ ଠାକ୍ ମାସରେ ଅଛି ଆସିବ। ଏଇ ମାସରେ ଆସିବି ସମୟ ହେଲେ ଆସିବି ପ୍ରମିସ୍ କରିପାରିବି ପ୍ରମିସ୍ କରିଦିଅ। ଚେଷ୍ଟା କରିବି ଆସିବା ତ ତୁମେ ଦଶରାକୁ ଯିବୁ ଧନ ଚେଷ୍ଟା କରିବି ପ୍ରମିସ୍ କରିଦିଅ ପ୍ରମିସ୍ କରି ହେବନି କଲେ ପ୍ରମିସ୍ ଆଉ କ'ଣ କଲେ ଆଉ ଆସିପାରିବିନି ଏଇଆ ପ୍ରମିସ୍ କଲେ ଡ୍ରାଇଭର କିଏ କହିଲେ କି ପ୍ରମିସ୍ କଲି ଆଉ ଆସିବନି ଡ୍ରାଇଭର କିଏ ଗାଡ଼ି ହସି ମାମାକୁ କହିବୁ ଆସିବାକୁ ମାନେ ଆଉ ଏମିତି କ'ଣ ହେଲେ ପୁରା ଖୁସି ମଧ୍ୟ ଆସିଦିଅ ସ୍ମାଇଲ୍ ଟିକେ କରିଦିଅ ବାବା ଚାଲ ପଳଉଛି ସିଆଡ଼କୁ କାନ୍ଦିକା ଅନଉନୁ ଆଡ଼େ ସାଡ଼େ କ'ଣ ଯାଉଛି ମାମା ଯାଉଛି ଆଡ଼େ ମାୟା ହଁ ସିଏ କିଛି କହିବନି ଖୁସି ସିଏ କାନ୍ଦୁଛି ଇଏ କାନ୍ଦୁଛି କାନ୍ଦୁଛି କ'ଣ ହେଲା ধন গেলু গেলু মামন গেলু হাইটি କହିଥିଲି କାନ୍ଦିବୁନୁ ନା ଇଏ ଏମିତି କାନ୍ଦନ୍ତି ଦେଖିଲୁ ଏଇ ଦେଖିଲୁ ସୁନା ଏଇ ଦେଖେ ମୁହଁ କାନ୍ଦିଲେ ମୁହଁ କେତେ ଅବାଗିଆ ଦେଖାଉ ଦେଖ ମୋର ସୁନା ମୁହଁଟା କ'ଣ ହେଇଛି ଦେଖ କାନ୍ଦିଲେ ଦେଖ କ'ଣ ହେଇଛି ମୁହଁଟା ଏମିତି ହେଲେ ବାବା ମାମା ଆଉ ଆସିବେନି ଛୁଆ ଆମର କାନ୍ଦୁଛି ଆମେ ଆଉ ଯିବୁନି ତାପରେ ଖୁସି ତ ନ ଆସିଲେ ଖୁସି ତ ନା ପାଠ ପଢ଼ିବୁ ନା କ'ଣ କରିବୁ ବାବା ମାମା ସବୁବେଳେ ପାଖରେ ରଖିବୁ ନା ତ ମାସକରେ ଆସୁଛି 2 ଥର ନା ନାହିଁ କହ 8 ଦିନ ରହିଲା ଗଲା ପୁଣି ଆସିବ 12 ମାସରେ ହସି ଦେ ମୁଚି ହେଇ ହସି ଦେ ଟିକେ ହସି ଦେ କହିଲି କାନ୍ଦିବୁନୁ ତୁ ତ କହିଲି କାନ୍ଦ ନା ଧର ଏମିତି ହେଲେ ନା ମୁଁ ଆଉ ତତେ ଗେହ୍ଲା କରିବିନି ଆଉ କିଛି କରିବିନି ଏତିକି ହେଲେ ଅର୍ଥ ସୁନ୍ଦର ଦେବା କାନ୍ଦ ମାମା ବାବା ତ ସବୁବେଳେ ଆସୁଛନ୍ତି ଏମିତି ହେଲେ କେମିତି ସେ ଆଉ
ହସିଦେ ସୁନା ହସିଦେ ମୋ ସୁନା ମାମା ହସିଦେବ ସୁନା ମାମା ହସିଦେବ ହସିଦେଲା ତୋର କ'ଣ ଦରକାର କହ କିଛି ଚକୋଲେଟ୍ ଦରକାର ଦରକାର ଆଉ କୁରକୁରି ଆଉ କ'ଣ ଦରକାର କିଛି ଦରକାର ନାହିଁ। ପାର୍କ ଯିବୁ ଆଉ ବାବା ମାମା ଦରକାର ଆଉ ବାବା ମାମା ଆସିବେ ପୁଣି 8 ଦିନ ଗଲେ ପୁଣି ଆସିବେ ଯାହା ଦରକାର ଅଛି ସେଗୁଡ଼ା ଅଛି। ଅଛି ଆଉ କୋଉଟା ଦରକାର ଆଉ କାନ୍ଦିଲୁ କାଇଁ ଅସୁବିଧା କ'ଣ ମାମା ପ୍ରମିସ୍ କଲା ତି ମାମା ଆସିବ ଆଉ କାନ୍ଦିଲୁ କାଇଁ ସେ କହିଲେ ଯଦି କାମ ନଥିବ ଆସିବେ, କାମ ନଥିଲେ ଆସିବେ, କାମ ଥିଲେ ଆସିପାରିବେନି, ଆର ମାସକୁ ଆସିବେ। ତ କ'ଣ ହେଲା ଭିଡ଼ିଓ କଲରେ କଥା ହବ ମାମାର ଆଉ କାମ ନାହିଁ ଆଉ ଅଛି। ତୋର କାମ ନାହିଁ ନା ନାହିଁ କହ ତୋର ପାଠ ପଢ଼ା କାମ ତ ନା ନାହିଁ ପରୀକ୍ଷା ଦେବୁ ନା ନାହିଁ ହଁ। ତାପରେ ସବୁବେଳେ ମାମା ବାବା କତିରେ ମୁଣ୍ଡ ରଖିବୁ ପାଠ ପଢ଼ିପାରିବୁ ନା। ଅଲିମ୍ପିଆଡ଼ ଦେବୁ ଟି ଆଉ ପୁଣି ହଉ ଆଉ କାମ ସୁନା ମନ ସୁନା ସୁନା ଖୁସି ହେଇଯା ମୋ ଧନ ଖୁସି ହେଇଯା ମାମା କେତେ କେତେ ଭଲ ମୋ ସୁନା ମୋ ଧନ ଜମା କାନ୍ଦିବାନି କାନ୍ଦିଲେ ମାମା ରାଗିବ ମନ ଦୁଃଖ କରିବ ମୁଁ ଆଉ ଯିବିନି ମୋ ଝିଅ ତ କାନ୍ଦୁଛି ସବୁବେଳେ ମୁଁ ଆଉ କାନ୍ଦିବି ଏବେ ହସ ଖାଲି ରାଜା ହସ ହସି ଦିଅ ଏମିତି ହସିଦିଅ ହସିଦିଅ ଏମିତି ହସିଲେ ହାତ ମାରୁଛି। नहीं हस हस देखिए देखिए केमता हस राजा हस मु हसु हस हस बोल हेला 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 चलो एबे सोई पड़ा मामा पहुंचले फोन करियो हेला सुने ए कांतिया कथा हेले मु जमा मामा कहबे बसिबो जमा कांदी तो प्रॉमिस कौन କାନ୍ଦିବିନି। हां अब जेबे कांदिलु ତାହେଲେ ମନା କରିଦେବା ଆଉ ଆସିବେନି ଜୀବନରେ। ନା ମୋ ଧନ ସୁନା ମୋ ସୁନା କାନ୍ଦିବନି ମାମା ସବୁବେଳେ ଆସିବ ଓକେ ଚାଲ ଶୋଇବା ଚାଲ